ଆବାସ ଯୋଜନାରେ ମହାଦୁର୍ନୀତି। ଅଯୋଗ୍ୟଙ୍କୁ ମିଳୁଛି ଘର, ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ବାରମ୍ବାର ଗୁହାରୀ ପରେ ବି ଦୁଃଖ ଶୁଣୁନି ପ୍ରଶାସନ। ଗରିବଙ୍କ ପାଇଁ ରାଜ୍ୟ ସରକାର କରୁଛନ୍ତି ମାଳ ମାଳ ଯୋଜନା, ହେଲେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଯୋଜନାର ଲାଭ। ନୟାଗଡ଼ ରଣପୁର ବ୍ଲକ ଗୋପାଳପୁର ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଛି ଏଭଳି ଅଭିଯୋଗ। ଭଙ୍ଗା ଘରେ ରହୁଛନ୍ତି ଅନେକ ଲୋକ, ବର୍ଷ ବର୍ଷ ଧରି ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ରହୁଥିଲେ ମଧ୍ୟ ଏମାନଙ୍କ ଉପରେ ପଡ଼ୁନି ପ୍ରଶାସନର ନଜର। 4 ବର୍ଷ ପାଖାପାଖି ହେଲା ଆମ ଏଇ ଘର ଆସିପାରୁନି, ତେଣୁକରି ଭାଙ୍ଗିକି ପଡ଼ିଛି। ଆଉ କାନ୍ଥ ଦେଖୁଛ ମାଟି ଘର, କାନ୍ଥ ଭୁଷୁଡ଼ିଲାଣି। ଆଉ ରଣପୁର ବ୍ଲକକୁ ଯିବା ଆସିବା କରିବାରେ ବ୍ଲକ ମଧ୍ୟ କହିଲେ ଯେ ଆପ୍ଲିକେସନ ଲେଖ, ଇଏ ଲେଖ, ଆସିବ। ତେଣୁ ଦିଆହେଲା ଯେ କିଛି ତା'ର ଅନୁସନ୍ଧାନ ପାଇନି, ତେଣୁକରି ଆମ ଗ୍ରାମ ସରପଞ୍ଚ ପାଖରେ ଆପ୍ଲାଏ କରିଥିଲି। କରିବା ଭିତରେ ସେ କହିଲେ ଯେ ଟଙ୍କା ପଇସା ଯାହା କିଛି ଦେଲେ ଆମେ ଯାହା ଲଢ଼ିକି କରିବୁ ଆଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକ ପାଇଁ ଘର ପଠାଉଛନ୍ତି, କିନ୍ତୁ ସ୍ଥାନୀୟ ନେତୃତ୍ୱମାନେ ଚଞ୍ଚକତା କରି ଏବଂ ଲାଞ୍ଚ ଆଦାୟ କରି ପ୍ରକୃତ ହିତାଧିକାରୀଙ୍କୁ ସେ ଘର ଦେଉନାହାନ୍ତି। ଆପଣ ଏବେ ଅନ୍ଧାରୁଆ ଯାଇଥିଲେ, ବିମ୍ବାଧରପୁର ଯାଇଥିଲେ ଏବଂ ଗୋପାଳପୁର ସହର ଉପରେ ଆପଣ ଦେଖିଲେ ମଧ୍ୟ ପ୍ରକୃତ ହିତାଧିକାରୀ ଏଠୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବାସରୁ ବଞ୍ଚିତ, କିନ୍ତୁ ଯିଏ ପ୍ରଧାନମନ୍ତ୍ରୀ ଆବାସ ପାଇଁ 5,000-10,000 ଦେଇପାରିଲା ଏବଂ ସେମାନଙ୍କ ପଛରେ ଧାଇଁପାରିଲା, ସେ ଲୋକ ଆଜି ପ୍ରଧାନମନ୍ତ୍ରୀ ଆବାସ ପାଇପାରୁଛି। ରଣପୁର ବ୍ଲକର ସବୁଠାରୁ ବଡ଼ ପଞ୍ଚାୟତ ଗୋପାଳପୁର ପଞ୍ଚାୟତ, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବହୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଗୋପାଳପୁର ପଞ୍ଚାୟତର ଜଣେ ଅସହାୟ ବିଧବା ମମତା ମହାରଣା, ରୋଜଗାର କହିଲେ ମାସକୁ ମିଳୁଥିବା 300 ଟଙ୍କା ଭତ୍ତା। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଅନେକବାର ପଞ୍ଚାୟତରୁ ବ୍ଲକ ଅଫିସକୁ ଦୌଡ଼ିଛନ୍ତି, ହେଲେ କେହି ବି ଗୁହାରି ଶୁଣୁନାହାନ୍ତି। ସେପଟେ ଆବାସ ଯୋଜନାରେ ଘର ଦେବା ପାଇଁ ଲାଞ୍ଚ ମଗାଯାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଭାଙ୍ଗି ଯାଇଛି ମାଟି କାନ୍ଥ ତ ମୂଳରୁ, ଘର ମୁଁ କରିପାରୁନି। ସ୍ୱାମୀ ଗଲେଣି ଆସି 15-16 ବର୍ଷ ହେଲା, ମୁଁ ବି ଧାଇଁଲିଣି 10 ବର୍ଷ ହେଲା, 12 ବର୍ଷ ହେଲା ଦୌଡ଼ିଛି ପଞ୍ଚାୟତ ବ୍ଲକ ସବୁଆଡ଼େ ଗଲେଣି, ମୋ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ଲାଞ୍ଚ ପଇସା ଧରିଲେ ଆମେ କରିବୁ। ଧନୀମାନଙ୍କ ପାଇଁ ପାଖରେ ସିନା ପଇସା, ଗରିବ ଅଭାବର ପଇସା କେଉଁଠୁ ଆଣିବୁ? ଆମେ ତ ପଇସା ଦେଇପାରିବୁନି, ଘର ହେଇପାରୁନି। ଏଇ ଲାଷ୍ଟକୁ ଦୌଡ଼ି ଦୌଡ଼ି କହୁଛନ୍ତି ତମର ନାଁ ନାହିଁ ଲିଷ୍ଟରେ। ଅଭିଯୋଗ ଟିକେ କରିବା କଥା ଘର ଯୋଗ ପାଇଁ ବିଡ଼ଙ୍ଗ ପାଖକୁ ଗଲୁ, ଆଉ ସରପଞ୍ଚମାନଙ୍କୁ କହିଲୁ। ସରପଞ୍ଚମାନେ କହିଲେ କ'ଣ 10,000 ଟଙ୍କା ଦରକାର। ଆଜ୍ଞା, 10,000 ଟଙ୍କା ଦରକାର ଦେବାର ମୋର କାପାସିଟି ନାହିଁ, ଆଉ ତେଣୁକରି ଧୌଡ଼ି ଧୌଡ଼ିକି ତୁ ନେଇକି ରହିକି ରହିଲି ଆଉ। ଆଜ୍ଞା, 10 ବର୍ଷ ପରେ ହେବ ଦୌଡ଼ି ଦୌଡ଼ି। ଆଜ୍ଞା, ଆଗରୁ ଯାହା ଦରଖାସ୍ତ ଦିଆହେଇଥିଲା ଦିଆହେଇଥିଲା, ଚାଲି ଚାଲିକି ଚପଲ ମଧ୍ୟ ସରିଗଲା ଆଉ ହେଇପାରିଲାନି। ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର। ଆବାସ ଦୁର୍ନୀତିର ଏହି ଚିତ୍ର ରାଜ୍ୟ ସରକାରଙ୍କ ସ୍ଲୋଗାନକୁ ଯେପରି ଉପହାସ କରୁଛି। ନୟାଗଡ଼ ରଣପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।